ନମସ୍କାର ମୁଖ୍ୟ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ନିଜର ଚ୍ୟାନେଲ୍ ଫାର୍ମିଂ ଓଡ଼ିଶାରେ। ଦର୍ଶକ ବନ୍ଧୁ, ସେଇ ଚାଷୀ ଭାଇ ପାଖକୁ ଆମେ ଥରେ ପୁଣି ଥରେ ଆସିଛୁ, ଯିଏକି ଫୁଲକୋବି ଗୁଆଁର କରି ବି ପ୍ରଫିଟ୍ ରହୁଛନ୍ତି ଏବଂ ତାଙ୍କର ଅନ୍ୟ ଗୋଟେ ଚାଷ, ଯେଉଁଥିରେ କି ସେ ଅଲଡ଼ି ଲଗେଇକି ମଧ୍ୟ ସେ ବହୁତ ପ୍ରଫିଟ୍ରେ ରହୁଛନ୍ତି। ଏବଂ ତାଙ୍କଠାରୁ ଆମେ ସେଇ ଇନଫର୍ମେସନ୍, କେମିତି ସେ ପ୍ରୋସେସ୍ରେ କରୁଛନ୍ତି, ତାଙ୍କଠାରୁ ସେଇ ସୂଚନା ନେଇକି ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଲମ୍ବା ଆଉ କରୁନାହୁଁ, ତ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଚାଲନ୍ତୁ। ନମସ୍କାର ଭାଇ। ତ ସାମ୍ନାରେ ଯେଉଁ ବି କିଷାନ ଭାଇ ଦେଖୁଛନ୍ତି ଆପଣଙ୍କୁ, ତ ଆପଣଙ୍କୁ ତାଙ୍କର ଟିକେ ପୁଣି ଥରେ ପରିଚୟ ଦେଇ ଦିଅନ୍ତୁ। ମୋ ନାଁ ମନୁ ନାହକ, ଗ୍ରାମ ଗୁରୁପଡ଼ା। ତ ଆପଣ ଅଲଡ଼ି ସବୁ ଫୁଲକୋବି ଗୁଆଁର ଚାଷ କରିବା ସହିତ ଆପଣ ଅଲଡ଼ି ଚାଷ ବି କରୁଛନ୍ତି? ହଁ। ତ ଇଏ ବି ଆପଣଙ୍କର ବାପା ଜେଜେବାବାଙ୍କ ସମୟରୁ କରୁଛନ୍ତି ଆପଣ? ହଁ। ତ ଇଏ ଆପଣ ଯେଉଁ କରିଛନ୍ତି ଚାଷ, ଇଏ କେତେ ଦିନିଆ ଚାଷ? ଇଏ 60-65 ଦିନ ଚାଷ। ଇଏ 60-65 ଦିନ ଚାଷ। ତ ଆପଣ ମଞ୍ଜି ଯେଉଁ କିଣିଲେ, ରେଟ୍ କେଉଁ ରେଟ୍ରେ କିଣିଲେ ମାର୍କେଟରେ? ଆର କିଲୋ 500-600 ଆସୁଛି। 500-600 କିଲୋ ଆସୁଛି। ତ ଆର ବି କୌଣସି କ'ଣ କେଉଁ ଟାଇପ୍ର ଭେରାଇଟି ଅଛି? ହଁ, ଆର ହେଲେ ବି ବିଭିନ୍ନ ପ୍ରକାର ଭେରାଇଟି ଅଛି। ତ ଆପଣ କେଉଁ ମଞ୍ଜି ବାଛିକି ଆଣିଛନ୍ତି? ଏ ମଞ୍ଜିର ନାଁ ହେଉଛି ନାମଧାରୀ। କ'ଣ ନାମ ପୁଣି ଥରେ କହିଦିଅନ୍ତୁ। ଏଇ ମଞ୍ଜିର ନାମ ହେଉଛି ନାମଧାରୀ ମଞ୍ଜି। ନାମଧାରୀ ମଞ୍ଜି। ତ ଆକୁ ମଞ୍ଜି ପୋତିବା ପାଇଁ ତ ମାଟିର କ'ଣ କେମିତି ଟିକେ କହିଦିଅନ୍ତୁ ଆପଣ। ପ୍ରଥମେ ଚାଷ କରାଯାଏ ଜମିକି ଚାଷ କେତେ ଥର ସେଇଟା, କେତେ ଥର କରିବା ଦରକାର? ଚାଷ ଗୋଟେ ଥର। ଗୋଟେ ଥର କଲେ ହେଇଯିବ? ହଁ। ତ ଇଏ କେଉଁ ଟାଇପ୍ର ଜମିରେ, ମାନେ ଖାଲ ଟାଇପ୍ରେ ପାଣି ରହୁଥିବା ଜମିରେ ବି ରହିଲେ ହେଇଯିବ ନା ପାଣି ନାଇଁ, ଆକୁ ମଧ୍ୟ ଢେପ ଢେପ ଜମିରେ କରିବା ଦରକାର? ଯଦି ପାଣି ରହେ, ତାହେଲେ ଗଛ ମରିବାର ସମ୍ଭାବନା ଥାଏ। ହଁ। ତ ଇଏ କେଉଁ ଟାଇପ୍ର କହୁଥିଲେ ଆପଣ, କ'ଣ ମଞ୍ଜି ଭେରାଇଟି କହିଦିଅନ୍ତୁ ଟିକେ। ଏହା ମଞ୍ଜି ମାର୍କେଟ କିଣିକି ଆକୁ ଡାଇରେକ୍ଟ ପୋତାଯାଏ। ଡାଇରେକ୍ଟ ହଳ କରି ଡାଇରେକ୍ଟ ପୋତାଯାଏ? ହଁ। ତ ଇଏ ପୋତିଲା ପରେ କେତେ ଦିନ ପରେ ଇଏ ଚାର ଚେର ଧରି ଚାରା ହେଉଥାଏ? ମଞ୍ଜି ପୋତିବାର 2 ଦିନ ପରେ 2-3 ଦିନ ପରେ ଇଏ ଗଛ ଗଛ ଚାରା ବାହାର ହୋଇଥାଏ। ଚାରା ବାହାରିଥାଏ। ତ ସେ 2-3 ଦିନ ପରେ ତ କ'ଣ ସେଥିରେ କ'ଣ ଆପଣ ସାର ବ୍ୟବହାର କରୁଛନ୍ତି ଆଉ ତାକୁ ଧରି ପାଣି ବ୍ୟବହାର କେଉଁ ଟାଇପ୍ରେ ଦେଉଛନ୍ତି କି? ନାଇଁ, ମଞ୍ଜି ପୋତି ସାରିବା ପରେ ପାଣି ଦିଆଯାଏ। 15 ଦିନ ବାଦ ଔଷଧ ପିଡ଼ିଆ ପକାଯାଏ। 15 ଦିନ ବାଦ ଔଷଧ ପିଡ଼ିଆ ପକାଯାଇଥାଏ। ତ ଇଏ ଆପଣ କହିବା ଅନୁଯାୟୀ ଇଏ 80 ଦିନିଆ ଚାଷ? ନାଇଁ, 60। 60 ଦିନିଆ ଚାଷ। ତ ଏଇ 60 ଦିନିଆ ଭିତରେ ଆପଣଙ୍କର ସାର ପିଡ଼ିଆ ପାଣିରେ କେଉଁ ଟାଇପ୍ର କେତେ ରେଟ୍ରେ ଖର୍ଚ୍ଚ ହୋଇଥାଏ? ଏଥିରେ ପିଡ଼ିଆ 3000 ଖଣ୍ଡେ। ପିଡ଼ିଆ ଏଇ 60 ଦିନ ଭିତରେ 3000ରୁ ଅଧିକ ଖର୍ଚ୍ଚ ହୋଇପାରେ? ହଁ। ତ ଆପଣ ଯେତେବେଳେ ଲଗେଇଲେ ଇଏ ଏଇ ଯେଉଁ ଅଲଡ଼ି ଚାଷ, ଅଲଡ଼ି ଚାଷର କେତେ ଦିନ ପରେ ଇଏ ଫୁଲ ଧାରଣ କରେ? ସେ 50 ଦିନ ପରେ ଫୁଲ ଧାରଣ କରିଥାଏ। ତାପରେ 60 ଦିନରେ ଫଳ। 60 ଦିନରେ ଫଳ ହୋଇ ୟାକୁ ମାର୍କେଟରେ ବିକିବା ପ୍ରୋସେସ୍ରେ ହେଇଥାଏ। ଯେହେତୁ ଆପଣ କହିଲେ ଇଏ ମଞ୍ଜି ପୋତିବା ପରେ 2-3 ଦିନ ପରେ ଇଏ ଚାରା ଉଠିଯାଏ। ହଁ। ତ ଚାରା ଉଠିବାରୁ ଗଛ ବଡ଼ ହେଲା ଭିତରେ ଏଥିରେ ବହୁତ ବିଭିନ୍ନ ପ୍ରକାର ଅନାବନା ଘାସ ବି ଉଠିପାରେ। ହଁ। ତ ସେଥିପ୍ରତି ଆପଣଙ୍କର କ'ଣ ପଦକ୍ଷେପ ରହିଛି? ଅନାବନା ଘାସ ସବୁ ବଛାଯାଏ। ବଛାଯାଏ। ତ ଯେତେବେଳେ ଗଛ ହୋଇଛି, ମାନେ ନିଶ୍ଚିତ ଭାବେ ରୋଗ ବି ଥିବ ଗଛ ପ୍ରତି। ହଁ। ତ ରୋଗର ନିରାକରଣ ପାଇଁ ଆପଣ କ'ଣ କରୁଛନ୍ତି? ଆରେ ଔଷଧ ପକାଯାଏ। ମାନେ କେଉଁ ଟାଇପ୍ର ରୋଗ ପାଇଁ କେଉଁ ଟାଇପ୍ର ଔଷଧ ବ୍ୟବହାର କରୁଛନ୍ତି? କେତେ ପ୍ରକାର ରୋଗ ଟାଇପ୍ର ଆପଣ ଦେଖିପାରୁଛନ୍ତି ଚାଷରେ? ଏଥିରେ ତିନି ଟାଇପ୍ର ରୋଗ ଦେଖିଥାଏ। ପ୍ରଥମେ ହେଲା ଆର ଗଛ ମୁଚୁଣ୍ଡିଆ ଧରିଥାଏ। ଆଉ ନାଲି ଯୋଉ ଲାଗିଥାଏ ଏଥିରେ। ଆଉ ପୋକ ମଧ୍ୟ ଲାଗିଥାଏ ଫଳରେ। ଫଳରେ ପୋକ ଲାଗିଥାଏ। ତ ଆପଣ କେଉଁ କେଉଁ ଟାଇପ୍ର ଔଷଧ ସ୍ପ୍ରେ କରୁଛନ୍ତି? ଏଥିରେ ମଧ୍ୟ ଡ୍ରାଗନ୍ ସୁପର, ମିରାଡର, ଆଶାଟାପ୍, ଏଇଟା ବି ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ଔଷଧ ସ୍ପ୍ରେ କରୁଛନ୍ତି। ତା ଫଳରେ ଇଏ ନିରାକରଣ ପୁଣି ହେଇଯାଇଥାଏ? ହଁ। ତ ମଞ୍ଜି ପୋତିଲା ପରେ ଗୋଟେ ଗଛ, ଗୋଟେ ମଞ୍ଜିରୁ ଆଉ ଗୋଟେ ମଞ୍ଜିର ଡିଷ୍ଟାନ୍ସ କେତେ ରହିବା ଦରକାର? ଆର ଆମ ଓଡ଼ିଆ ଭାଷାରେ କହିବାକୁ ଗଲେ ଦି ପାଦ ବା ପାଦେ ପୋତାଯାଏ। ପାଦେ ପାଦେ, 2 ପାଦ ଗୋଟେ ଡିଷ୍ଟାନ୍ସରେ ପୋତିବା ଦରକାର। ତ ଆକୁ ବି ସେଇ ଗଳି ଟାଇପ୍ର କରି ପାଣି ଛଡ଼ା ଯାଇଥାଏ? ହଁ। ତ ଗୋଟେ ଗଳିରୁ ଅନ୍ୟ ଗଳି ଗୋଟେ ଫୁଟ ନା କ'ଣ ଅଧିକ ରହିଥାଏ? ନାଇଁ, ଫୁଟେ ଛାଡ଼ାଯାଏ। ଗୋଟେ ଫୁଟ ରହିଥାଏ। ତ ଇଏ 2ରୁ 3 ଦିନ ପରେ ଯେଉଁ ଚାରା ଧରିଥାଏ, ତା ଆସ୍ତେ ଆସ୍ତେ ବଡ଼ ହୋଇଥାଏ। ଆସ୍ତେ ଆସ୍ତେ ବଡ଼ ହେଲା ପରେ କେତେ ଦିନ ଗ୍ୟାପ୍ରେ ବ୍ୟବଧାନ, କେତେ ଦିନ ବ୍ୟବଧାନରେ ଆକୁ ପାଣି ଦିଆଯାଇଥାଏ ସେ, ଏବଂ ପାଣି ଦେଲା ପରେ କେତେ ଦିନ ଥରେ ପିଡ଼ିଆ, କେଉଁ ଟାଇପ୍ର ପିଡ଼ିଆ ଦିଆଯାଇଥାଏ? ଏଥିରେ 7 ଦିନ ଥରେ କି 15 ଦିନ ଥରେ ପାଣି ଦିଆଯାଏ ଗଛ ବଡ଼ ହେବା ପାରେ ଔଷଧ। ଗଛ ଦେଖିକି ଆମେ ରୋଗ ନ ଲାଗିବା ପାଇଁ ଔଷଧ ପକାଯାଏ। ତ ଇଏ କେଉଁ ଋତୁରେ ୟାକୁ ଲଗାଯାଇଥାଏ? ଇଏ କେଉଁ ଋତୁର ଚାଷ ଇଏ? ଏବେ ସିଜନ୍ ଆର ବିଭିନ୍ନ ପ୍ରକାର ମଞ୍ଜି ଆସିଲା, ଆସିଛି ମାର୍କେଟ, ତାକୁ 12 ମାସ କରାଯାଏ। 12 ମାସ। ତ ଇଏ ଆପଣ ଯେଉଁ ଚାଷ କରୁଛନ୍ତି, ଏଇଟା ବି 12 ମାସ? ହଁ। ତ ଆକୁ ବର୍ଷା ଦିନେ ଆର କେଉଁ ପ୍ରଭାବ ପଡ଼ିଥାଏ ବର୍ଷା ଦିନେ? ଆର ମଞ୍ଜି ଆସୁଛି ବର୍ଷା ସିଜନ୍ର ମଞ୍ଜି, ବର୍ଷା ସିଜନ୍ରେ ମଧ୍ୟ କରାଯାଏ। ଆଉ ଯେତେବେଳେ ଆପଣ ଯଦି ଆକୁ 12 ମାସ କରାଯାଇଥାଏ, ଆଉ ବର୍ଷା ପାଣିରେ ଯଦି ଅଧିକ ପାଣି ହେଲା, ବର୍ଷା ଦିନେ କେଉଁ ରୋଗ ଧରିଥାଏ କି କ'ଣ ମାନେ ଖରାପ ପ୍ରଭାବ କ'ଣ ପଡ଼ିଥାଏ ଗଛ ଉପରେ? ଏ ଗଛ ମୂଳ ତାର ପୋଚକା ହେଇକି ମରିଯାଏ। ମୂଳ ପୋଚକା ପାଣି ମଧ୍ୟ। ତ ଜମିକି। ସେଥିପ୍ରତି କ'ଣ କରୁଛନ୍ତି ଆପଣ? ତା ଦ୍ୱାରା ପାଣି ଛଡ଼ା ଛଡ଼ା। ପାଣିଟାକୁ ଆପଣ କ୍ଲିୟର କରୁଛନ୍ତି, ମାନେ ସଫା କରୁଛନ୍ତି ପାଣି? ସଫା କରାହେଉଛି। ତ ଗୋଟେ ଚାଷୀ ଯଦି, ଅନ୍ୟ ଚାଷୀ ଯଦି ଚାହିଁବ ତ ସେ ବି କରିପାରିବ? ହଁ। ନା କି ସେ ଖାଲି ଏକର ଏକର ଜମିରେ ଯଦି କରି ଚାଷ କରିବା ଦରକାର, ସେମିତି କିଛି ନାହିଁ, ଅଳ୍ପ ଜାଗାରୁ ବି କରିକି ଲାଭଦାୟକ ହୋଇପାରିବେ? ହଁ। ତ ମାର୍କେଟରେ ଆପଣ ଆକୁ କେତେ ରେଟ୍ରେ ଛାଡ଼ୁଛନ୍ତି ଯଦି ଇଏ ଅମଳ ହେଲା ପରେ? ଏ ମାର୍କେଟରେ ବର୍ତ୍ତମାନ ଏବେ 30 35 କିଲୋ ଅଛି। କିଲୋ ଅଛି ଅଲରେଡ଼ି। ତ ଆପଣଙ୍କ ହିସାବରେ କେତେ ରହିବା ଦରକାର? ନାଇଁ, ବର୍ତ୍ତମାନ ଏବେ ବର୍ତ୍ତମାନ ଠିକ୍ ଅଛି। ଯଦି ମାର୍କେଟରେ ଯଦି 30 35 ଅଛି, ତ ଆପଣ ଯଦି ନିଜେ ବିକିପାରିବେ, ତ କେତେ ରେଟ୍ରେ ବିକିଲେ ଆପଣ? ମାର୍କେଟରେ ମନେକର 30 ଅଛି ମାନେ ଆମେ 35 40। ବାହାରେ 35। 40। 40ରେ। 35 40। ତ ଚାଷୀ ଭାଇମାନେ, ଯଦି ଆପଣ ହୋଲସେଲ୍ରେ ଯଦି ମାର୍କେଟରେ ବିକୁଛନ୍ତି, ତ ଆପଣଙ୍କୁ 30 ପାଖାପାଖି, 30 35 ମିଳିପାରେ। ଆଉ ଯଦି ଆପଣମାନେ ଯଦି ରିଟେଲରେ ବିକୁଛନ୍ତି, ମାନେ ଆପଣ ଯଦି ଗାଁ ଗାଁ ଧରି ବୁଲୁଛନ୍ତି, ତ ଆପଣ 35ରୁ 40 ବିକିପାରିବେ। ତ ଆପଣଙ୍କୁ 5 ଟଙ୍କା ଅଧିକ ମିଳିପାରେ।